हाय फ्रेंड्स, वेलकम टू माय यूट्यूब चैनल। आपण मानकु मो यूट्यूब चैनल रे बहुत बहुत स्वागत जनाऊँगी। तो मु बहुत दिन पर वीडियोटी करिछि, आशा करछि आपण मानकु भल लागिवो। मोर व्यस्त रही जाइतली सेथिबाई मु वीडियो करि पार नथिली, बट आज मु गोटे वीडियो करिछि। तो आम गाँ को दीटा ऑटो आछंती बुलेवा पई। तो एई देखंतु हम सब छेड़ा कि देखुछु। ମୁଁ ଏବେ ତା ପାଖକୁ ଯାଉଛି। ମୋତେ ବି ଟିକେ ଡର ଲାଗୁଛି, ତଥାପି ମୁଁ ଯାଉଛି ତା ପାଖକୁ। ଏଇ ଦେଖନ୍ତୁ, ସେ ଛୁଆଟି ବସିବା ପାଇଁ ଚେଷ୍ଟା କରୁଛି, ବଟ୍ ସେ ଟିକେ ଡରି ଯାଇଛି, ସେଥିପାଇଁ ସେ ଆଉ ବସି ପାରିଲା ନାହିଁ। ତ ସେ ପୁରା କାନ୍ଦି ପକେଇଲା। ପୁଣି ଏବେ ଦେଖନ୍ତୁ, ସେମାନେ ପଳଉଛନ୍ତି। ଆସିଥିଲେ ଯୋଉ ବାଟରେ ସେଇ ବାଟରେ ହିଁ ଯାଉଛନ୍ତି। ତ ଦେଖିକି ଟିକେ ଖୁସି ଲାଗିଲା ଆଉ। ଥ୍ୟାଙ୍କ ୟୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଥିବ।